ବୈଶାଖ ମାସର କଥା। ଜଙ୍ଗଲରେ ଗୋଟେ ଭାଲୁ ରହୁଥିଲା। ସେ ଅସୁବିଧା ନଥିଲେ ସବକେ ସାହାଯ୍ୟ କରୁଥିଲା। ତାର ଭଲ କାମ କାଜେ ଜଙ୍ଗଲର ସବୁ ଜୀବଜନ୍ତୁ ଖୁସି ହେଉଥିଲେ। ଦିନେକର ରଟ୍ ପରା ଖରା ହେଉଥିଲା। ଭାଲୁକେ ବହୁତ ଶୋଷ ଲାଗଲା। ପାନ୍ ପିଇବା କାଜେ ନଦୀ ଆଡ଼େ ଗଲା। ନଦୀ ଆଡ଼େ ଗଲାରୁ ଦେଖିଲା ଯେ ଗୋଟେ ବଡ଼ ପଥର ତଲେ କୁମ୍ଭୀର ଗୋଟେ ଚେକେହି କରି ଛଟପଟୁଛେ। ହେତ୍କି ବେଲେ ଭାଲୁ ତାକେ କହିଲା, ବଡ଼ା କଥା ଏଇଟା। ଇ ପେନ୍ ଭିତରେ ରହିବା ଲୋକ ପହରା କେନ୍ତା ଚେକ ହେଇଗଲ? ତାରପରେ କୁମ୍ଭୀର କହିଲା, କାଣା କହିବି ଭାଲୁ ଭାଇ, ମୁଇଁ ମାଛ ଖାଇକରି ନଦୀ ତରାନେ ଆରାମରେ ଶୋଇଥିଲି। କେନ୍ତା କରି ଜଙ୍ଗଲ ଉପରୁ ଗିଡ଼ଗିଡ଼ି କରି ପଥର ଆସି ମୋର ଉପରେ ଚପେଇ ଦେଲା। ମୁଇଁ ଜାନି ନାଇଁ ପାରଲି। ମୋତେ ଟିକେ ସାହାଯ୍ୟ କର ଭାଲୁ ଭାଇ, ଇ ପଥରକେ ଟିକେ ବାହାର କରିଦିଅ। ଭାଲୁକେ କୁମ୍ଭୀର ଉପରେ ଦୟା ଆସିଲା। ଆରୁ ଭାଲୁକେ ଧୁକପୁଚ ବି ଲାଗୁଥିଲା ଯେ ତାକେ ଯଦି ବାହାର କରିଦେବା ବେଲେ କାଲେ ଆକ୍ରମଣ କରିଦେବା କି ବୋଲିକରି। ମୁଇଁ ତ ତମକେ ସାହାଯ୍ୟ କରବି, ବାକି ମା କସମ ଖ ତମେ ମୋର ଉପରେ ହମଲାନି କର ବୋଲିକରି ହେଲେ ଏକା କରବି। ହଁ ଭାଲୁ ଭାଇ, ମା କସମ ମୁଇଁ ତମକେ ନାଇଁ ଖାଏ। ମୋତେ ଟିକେ ସାହାଯ୍ୟ କର ଭାଲୁ ଭାଇ, ଇ ପଥରକେ ଟିକେ ବାହାର କରିଦିଅ। ତାରପରେ ଭାଲୁ ଯାଇକରି ତାର ଉପରୁ ସେ ପଥରଟାକେ ହଟେଇ ଦେଲା। ଯେନ୍ତା ପଥରଟାକେ ହଟେଇ ଦେଇଛେ କୁମ୍ଭୀର ଭାଲୁର ଗୋଡ଼କେ ଚାବି ଦେଲା। ଭାଲୁ ରଡ଼ି କରି କହିଲା, ମା କସମ ଖେଇ କରି ମୋର ଗୋଡ଼କେ ଚାବି ଦେଲା ନା ହେତେ। ଛାଡ଼ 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 ଛାଡ଼। କୁମ୍ଭୀର ଭାଲୁର ଗୋଡ଼କେ ନେଇ ଛାଡ଼ଲା। ଭାଲୁ ଦୁକାର ମାଡ଼େ କିର୍ଲାଲା। ତାର କିର୍ଲା ବାଟା ଶୁଣିକରି ହେ ପାଖକେ ଗୋଟେ କୋଲୁ ଉଡ଼ି ଆସିଲା। ଆରୁ ସେ କୋଲୁ କହିଲା, ଇଟା କାଣା ହେଲା ଭାଲୁ ଭାଇ? ଇ କୁମ୍ଭୀରକେ ମୁଇଁ ସାହାଯ୍ୟ କଲି, ଇ ଚଠା କୁମ୍ଭୀର ମୋକେ ସେ ଆକ୍ରମଣ କରୁଛେ। ତାରପରେ ସବୁ କଥା ସେ କୋଲୁକେ କହିଲା। ଇ କୁମ୍ଭୀର ସତେ ପଥର ଚେପେ ହେଇଥିଲା କେଁ? মোকে তো নেই লাগবার। মুই দেখলে একা বিশ্বাস করবি। ভালু ভাই, মোকে দেখা হতো কেন্তা করে এই কুম্ভীর পথর নে চেপে হয়েছিলা যে। আর থরে কুম্ভীর উপরে পথর রখি দিও আর তারপরে বাহার করে দেব। তারপরে যে করে মুই বিচার করবি। তারপরে কুম্ভীর বি রেডি হইগলা। ভালুর গোড়কে ছাড়ি করি নদী তরাকে গলা। তারপরে ভালু সে পথরকে তার উপরে চেকাই দেলা। তারপরে সে কোলু কহলা, ভালু ভাই, ই কুম্ভীর সাহায্যর যোগ্য নেই সে। এটাকে ছাড়ি দিও, পড়িথু। আসো আমি জিমা। তারপরে ভালু আরু কোলু সে পাখরু পলাই গলে। কুম্ভীর পথর তলে যেন্তা চেকে হয়েছিল হেন্তা চেকে হইকর রহলা। আরু সে কুম্ভীরকে তার কর্মর ফল মিললা। ই কথা আমি শিখলু যে ভাবি চিন্তি করি লোককে সাহায্য করবা কথা, নেহেলে নিজে অসুবিধারে পড়ব। তা কথা নিকা যে আমার ইউट्यूब চ্যানেলকে সবসক্রাইব কর আর ঘন্টি চিহ্নকে দবাই দিও।